I do eat, ମୁଁ ଖାଏ, ମୁଁ ଖାଏ। ଓକେ। He does eat, ସେ ଖାଏ, ସେ ଖାଏ ପୁରୁଷଙ୍କ ପାଇଁ। She does eat, she does eat, ସେ ଖାଏ, ସେ ଖାଏ ସ୍ତ୍ରୀଙ୍କ ପାଇଁ। You do eat, ତୁମେ ଖାଅ, ତୁମେ ଖାଅ। ଓକେ। We do eat, ଆମେ ଖାଉଁ, ଆମେ ଖାଉଁ। They do eat, ସେମାନେ ଖାଆନ୍ତି, ସେମାନେ ଖାଆନ୍ତି। ନେଗେଟିଭ୍ ଦେଖିବା। I do not eat, ମୁଁ ଖାଏ ନାହିଁ, ମୁଁ ଖାଏ ନାହିଁ। he does not eat, ସେ ଖାଏ ନାହିଁ, ସେ ଖାଏ ନାହିଁ। She does not eat, ସେ ଖାଏ ନାହିଁ, ସେ ଖାଏ ନାହିଁ। You do not eat, ତୁମେ ଖାଅ ନାହିଁ, ତୁମେ ଖାଅ ନାହିଁ, ତୁମେ ଖାଅ ନାହିଁ। We do not eat, we do not eat, ଆମେ ଖାଉ ନାହୁଁ। They do not eat, ସେମାନେ ଖାଆନ୍ତି ନାହିଁ, ସେମାନେ ଖାଆନ୍ତି ନାହିଁ।